बिना इंटरनेट रे मोबाइल रे चलिबो लाइव वीडियो देखिबे खेल सिनेमा ओ सीरियल डाटा खर्च न करी बिना बफरिंग रे बिना इंटरनेट रे मोबाइल रे देखिबो लाइव वीडियो भारत सरकार को डिपार्टमेंट ऑफ टेलीकम्युनिकेशन ओ प्रसारी भारती आणिबाकु जाउछन्ती नुआ डायरेक्ट टू मोबाइल बा डीटीयूएम टेक्नोलॉजी यहा द्वारा इंटरनेट डाटा व्यवहार नकरी मोबाइल रे वीडियो एवं अन्यान्य मल्टीमीडिया लाइव देखिएबो एही नुआ डायरेक्ट टू मोबाइल टेक्नोलॉजी रो व्यवहारिक दिग गुडीकु तर्जमा करबा पई आईआईटी कानपुर सह हात मिलाईछि प्रसार भारती एही टेक्नोलॉजी रो भविष्यत योजना पई डिपार्टमेंट ऑफ टेलीकम्युनिकेशन एक कमिटी मध्य निर्माण करिछि डायरेक्ट टू मोबाइल हेउछि ब्रॉडबैंड एवं ब्रॉडकास्ट टेक्नोलॉजी रो मिश्रण ଏହାକୁ ବ୍ୟବହାର କରି ମୋବାଇଲ ଫୋନ୍ଗୁଡ଼ିକ ନିଜ ଅଞ୍ଚଳରେ ଡିଜିଟାଲ ଟିଭି ସିଗ୍ନାଲକୁ କ୍ୟାପ୍ଚର କରିପାରିବେ ଡି ଟୁ ଏମ୍ ଓ ମୋବାଇଲ ଫୋନ୍ ମାଧ୍ୟମରେ ଏଫ୍ଏମ୍ ରେଡିଓ ପ୍ରସାରଣ ପାଖାପାଖି ସମାନ ଏହି ନୂତନ ଟେକ୍ନୋଲୋଜି ଦ୍ୱାରା ରେଡିଓ ଫ୍ରିକ୍ୱେନ୍ସି ମାଧ୍ୟମରେ ମଲ୍ଟିମିଡ଼ିଆ ଡାଟାକୁ ସ୍ମାର୍ଟଫୋନ୍ଗୁଡ଼ିକ ପଠାଯିବା ଯୋଜନା କରାଯାଉଛି ଡି ଟୁ ଏମ୍ ଦ୍ୱାରା ଲାଇଭ୍ ନ୍ୟୁଜ୍ ଲାଇଭ୍ ସ୍ପୋର୍ଟ୍ସ ଏବଂ ଓଟିଟି ବିଷୟବସ୍ତୁ ବିନା ଇଣ୍ଟରନେଟ୍ ମୋବାଇଲ ଫୋନ୍ରେ ସିଧାସଳଖ ପ୍ରସାର କରାଯାଇପାରିବ ଏହିଭଳି ପ୍ରସାରଣରେ କୌଣସି ବଫରିଂ ରହିବ ନାହିଁ କାରଣ ଏହାର ପ୍ରସାରଣ ଇଣ୍ଟରନେଟ୍ ସ୍ପିଡ଼୍ ଉପରେ ନିର୍ଭର କରିବ ନାହିଁ ଏହି ନୂଆ ଟେକ୍ନୋଲୋଜିର ବ୍ୟବହାର କରି ସରକାର ନିର୍ଦ୍ଦିଷ୍ଟ ଜରୁରୀ ସୂଚନା ସିଧାସଳଖ ମୋବାଇଲକୁ ପଠାଇ ପାରିବେ ଏହାଦ୍ୱାରା ସୋସିଆଲ ମିଡ଼ିଆରେ ବ୍ୟାପୁଥିବା ଫେକ୍ ନ୍ୟୁଜ୍ ରୋକି ହେବ ଏହା ଜରୁରୀକାଳୀନ ସତର୍କ ସୂଚନା ଜାରି କରିବା ଓ ବିପର୍ଯ୍ୟୟ ପରିଚାଳନାରେ ଅନେକ ସାହାଯ୍ୟ କରିବ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍